ତା'ପରେ ମ୍ୟାଡ଼ାମ୍ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଓମ୍ ନାରାୟଣ ନମଃ। ଆମ ଘରୁ ଆଜି ଆସିଛି ମାଛ, ଦେଖନ୍ତୁ ମାଛ ଆଉ ଏସବୁ କ'ଣ, ବରାବର ତେଲ ଭାଜି, ବରା ତେଲ ଭାଜି, ତରକାରୀ ଆଉ ଧନିଆ ପତ୍ର, କ'ଣ ଏଇଟା ଧନିଆ ପତ୍ର ନା, ହଁ ଧନିଆ ପତ୍ର, ଶାଗ, ଏଇ ଶାଗ ଏଇ କ'ଣ ଆସିଛି, ତେଲ ଭାଜି ଫେଲ ଭାଜି ଖୋଲିକି ଦେଖେଇଲ, ଏଇଟା କ'ଣ ଘରୁ ଆସିଥିଲା, ଏଇଟା କ'ଣ ଏଇ ବରା, ସେଇଟା କ'ଣ ତରକାରୀ ପବୁନି, ଏଠି କଟା କଟି ଚାଲିଛି, ଆଳୁ କଟା କଟି ଚାଲିଛି, ସବୁ ଅଛି। ହଉ ଆଜି କ'ଣ ତରକାରୀ ହବ, ବଡ଼ି ପଡ଼ିବ ତେଲରେ କି ବଡ଼ି, ଏଠି ଚୁରା ହେଉଛି ଟିକେ ଟିକେ କରିକି, ଜିରା ବଡ଼ି ପଡ଼ିଲା ବର୍ତ୍ତମାନ ତେଲରେ, ପାଞ୍ଚ ଫୁଟଣ ବର୍ତ୍ତମାନ ପଡ଼ିବ, ମସଲା ବର୍ତ୍ତମାନ ପଡ଼ିବ ଯେଉଁ ସବୁ କଟା ଯାଇଥିଲା, ବର୍ତ୍ତମାନ ପିଆଜ ପଡ଼ିବ, ଲଙ୍କା ପକେଇଲନି, କ'ଣ ପୁଣି ପଡ଼ିଲା ରସୁଣ ପେଷ୍ଟ, ଅଦା ପେଷ୍ଟ ଟିକେ ପଡ଼ିଲା, ବାସ୍ନା ଆସିଗଲାଣି, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ବର୍ତ୍ତମାନ ଶାଗ ଟୋଟାଲି ପଡ଼ିଗଲା, ଶାଗ ଧୂଆଁ ବାହାରୁଛି, ଶାଗ ପ୍ରଥମେ ଅଲରେଡ଼ି ସିଝା ହେଇକି ରହିଯାଇଥିଲା, ତାକୁ ଏବେ ମସଲା ମସଲା ଦେଇକି କରାଯାଉଛି, ଧୂଆଁ ଆସୁଥିଲା ପ୍ରଥମେ ଟିକେ କମିଗଲାଣି, ଏହା ସହିତ କ'ଣ ପଡ଼ିବ, ଜିରା ଗୁଣ୍ଡ ପଡ଼ିଲା ଟିକେ, ବଡ଼ି ଟିକେ ଥିଲା, ବଡ଼ି ପଡ଼ିଲା, ଆମର ଅଲରେଡ଼ି ସରିଯାଇଛି ଶାଗ ବନେଇବା, ସରିଯାଇଛି ଆମ ଶାଗ ଗଛ ଲଗେଇଛି, ଦେଖିବ ଦେଖ ଏଇଟା ମେଥି ଶାଗ, ମଞ୍ଜି ପକେଇଥିଲି, ଏଠି ଶାଗ ହେଇଛି, ମୁଁ ନିଜେ ଏସବୁ ଆଣିକି ମାଟି ମଞ୍ଜି ଗଜା କରିକି ପକେଇଛି, ମେଥି ଶାଗ ମେଥିକି ତାକୁ ପାଣିରେ ବତୁରେଇ ଦେନି, ବତୁରେଇ ଦେଇକି ତାକୁ ଗଜା କରିଦେଇକି ତାପରେ ଗଜାକୁ ଏଠି ବୁଣେଇଦେଲି, ଭଲ ଲାଗୁଛି, ରୋଷେଇ ସରିଗଲାଣି, ଡାଲି ହବ,
ଏବେ ସବୁ ପକେଇଦେଲ ଏଇଟା କ'ଣ ପକେଇଲ ବାଇଗଣ କଲରା କାହିଁ ନା ପଡ଼ିନି ବୋଧେ ପଡ଼ିଛି ନା ଆଉ ଶାଗ ବି ହେଇଯାଇଛି ଏଇଟା ଡାଲି ସବୁ ହେଇଛି ଏଇଟା ଡାଲି ଏଇଟା ଶାଗ ଏଇଟା ଭଜା କମ୍ପ୍ଲିଟ୍ ହେଇଯାଇଛି ଏବେ ତ ମୋ ରୋଷେଇ ସରିଯାଇଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଜୟ ଜଗନ୍ନାଥ।